ମୋ ନାଁ ହେଉଛି ଡମ୍ବୁ ନାୟକ। ମୁଁ କୋରାପୁଟର ସମାଜସେବୀ। ମୁଁ ଗୋଟେ ଖବର ପାଇଲି, ଗୋଟେ କୁନି ପ୍ରତିଭା ଏ ଗାଁରେ ଲୁଚି ରହିଛି। ମୁଁ ଆସି ଗାଁରେ ପହଞ୍ଚିଲି, ଦେଖିଲି ମାନେ ସିଏ ଜାତୀୟ ସ୍ତର, ଷ୍ଟେଟ୍ ଲେବୁଲ୍ ସବୁ ଜାଗାରେ ସେ ଖେଳ ପ୍ରତିଭାରେ ବହୁତ ଇଏ କରିଛି। ସେ ଗୋଟେ ଗରିବ ପରିବାରର, ଆଉ ମୁଁ ଗୋଟେ ସାନ ଭାଇ ହିସାବରେ ତାକୁ ଗ୍ରହଣ କରି ତାକୁ ମୁଁ କିଛି ଆର୍ଥିକ ସାହାଯ୍ୟ ଦେଲି ଆଜି, ଆଉ ଭବିଷ୍ୟତରେ ବି ମୁଁ ତାକୁ ସାହାଯ୍ୟ କରିବି। ସରକାରଙ୍କର ଯେଉଁ ଅଛି ସ୍ପୋର୍ଟସ୍ ଉପରେ ଯେଉଁ ପ୍ରୋଗ୍ରାମ୍ ସବୁ କରୁଛନ୍ତି, ତାକୁ ଜଣାପଡ଼ୁନି। ଆମେ ସରକାରଙ୍କ ପାଖକୁ ଲୋକଲୋଚନକୁ ଆଣି ତାକୁ କେମିତି ସରକାରଙ୍କ ତରଫରୁ ସାହାଯ୍ୟ ମିଳିବ, ସେ କେମିତି ଆହୁରି ଆଗକୁ ଯିବ, ଆନ୍ତର୍ଜାତିକ ସ୍ତରରେ ଖେଳିବ, ଏହାର ପ୍ରଚେଷ୍ଟା ଆମ ରହିବ। ଆଉ ଏଇ ଆଦିବାସୀ ହରିଜନ ଅଞ୍ଚଳରେ ଗୋଟେ ଗରିବ ପରିବାରରୁ ଜନ୍ମ ହେଇ ସେ ଏତେ ସୁନ୍ଦର ଭାବରେ ଖେଳି ଜାତୀୟ ସ୍ତରରେ ଖେଳରେ ସେ ଗୁଡ଼ାଏ ମେଡ଼ାଲ୍ ପାଇଛି, ଗୁଡ଼ାଏ ସାର୍ଟିଫିକେଟ୍ ପାଇଛି। ଆଉ ଯଦି ସରକାରଙ୍କର ଦୃଷ୍ଟିଗୋଚର ହେବ ତା ଉପରେ, ତାହେଲେ ନିଶ୍ଚିତ ଭାବରେ ସେ ଆହୁରି ବହୁତ କିଛି ଆଗକୁ କରିବ ବୋଲି ଆମର ଆଶା ଅଛି। ଆଉ ଆମ ତରଫରୁ ତାକୁ ବି ଆମେ ସେ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରିବୁ। ଆଉ ନବୀନ ପଟ୍ଟନାୟକ ସରକାର ତ ବହୁତ ପ୍ରକାର ଖେଳ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଆଉ ଏଇଟା ତାଙ୍କ ନଲେଜକୁ ଆସିଲେ ନିଶ୍ଚିନ୍ତ ଭାବରେ ଇଏ ହେବ। ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯିବ ଏଥିରେ ତାଙ୍କୁ ସାହାଯ୍ୟ କରିବା ପାଇଁ।